राधे राधे। ମୁଁ ଆସିକି ପହଞ୍ଚି ଯାଇଛି ଖଣ୍ଡଗିରିରେ। କାହିଁକି ନା ଖଣ୍ଡଗିରିରେ ଏବେ ମେଳା ପଡ଼ିଛି ଆଉ ଯାତ୍ରା ବି। କିନ୍ତୁ ମୁଁ ଆସିଥିଲି ମେଳା ବୁଲିବା ପାଇଁ। ଏମିତି ବୁଲୁ ବୁଲୁ ମୋର ନଜର ପଡ଼ିଥିଲା ଗୋଟେ କପ୍ ଦୋକାନରେ। ଆଉ ସେଇଠି କପ୍ ଦେଖୁ ଦେଖୁ ତା ପାଖରେ ଆଉ ଗୋଟେ ସାଇଡ଼୍ ଦୋକାନ ବି ଦେଖିଲି, ଯେଉଁଟାକି ବାଇ ୱାନ୍ ଗେଟ୍ ୱାନ୍ ଚାଲିଥିଲା। ଆଉ ସବୁ ବହୁତ ସାରା ଜିନିଷ ପଡ଼ିଥିଲା, କିନ୍ତୁ ମୁଁ ମୋ ପାଇଁ ଖାଲି ଗୋଟେ ମୁସଲି ଆଉ ଗ୍ଲୁକନ୍‌ଡି ନେଇକି ଆସିଲି। ତାପରେ ମୋର ନଜର ପଡ଼ିଲା ପୁଣି ଗୋଟେ ହରେକ ମାଲ ଦୋକାନ ଉପରେ। ଆଉ ମୁଁ ସେଠିକି ଗଲି, ମୋର ଯାହା ବି ଦରକାର ଜିନିଷ ଥିଲା ଆଉ ବହୁତ କମ୍ ରେଟ୍ ଶସ୍ତା ବି ଥିଲା, ତାକୁ ନେଇକି ଆସିଲି। ଘର ପାଇଁ ବି କିଛି ଆଣିଲି। ତାପରେ ଏମିତି ବୁଲୁ ବୁଲୁ ଭାବିଲି କ'ଣ ଖାଇବି ଭାବି ଭାବି ଏମିତି ମୋର ନଜର ପଡ଼ିଯାଇଥିଲା ଗୋଟେ ମକା ଦୋକାନରେ। ଆଉ ସେ ଭାଇ ସାଙ୍ଗେ ସାଙ୍ଗେ ସେ ମକା ପକେଇକିନା ଗରମ କରିକି ଦେଲେ। ବହୁତ ଗରମ ବି ଥିଲା, ଧରି ବି ପାରୁନଥିଲି। ଆଉ ସିଏ ଧୀରେ ଧୀରେ ତାପରେ ମୁଁ ତାକୁ ଆଣିକି ଖାଇଲି। ଗରମ ତ ଖାଇ ହେଉନଥିଲା, ତେଣୁ ଟିକେ ଟାଇମ୍ ଲାଗିଲା। ତାପରେ ଖାଇଲି। ଖାଇସାରିଲା ପରେ ମୁଁ ମୋର ଜିନିଷ ଧରିକି ଯାହା କିଣିଥିଲି ଘରକୁ ଫେରିଲି। ଆଉ ଆପଣମାନେ ବି ଯାଆନ୍ତୁ, ବୁଲାବୁଲି କରିକି ବି ଆସନ୍ତୁ। ମୁଁ ରହିଲି, ଟାଟା ବାଏ ବାଏ।